ଆଜି ମୁଁ ବନେଇବି କଲରା ଗୋଟା ଭଜା। ଆପଣମାନେ ତ କଲରା ଗୋଟା ଭଜା ବହୁତ ଥର ବନେଇଥିବେ, କିନ୍ତୁ ମୁଁ କେମିତି ବନାଏ, ଆଜି ସେଇଟା ମୁଁ ସେୟାର କରୁଛି। ବହୁତ ଲୋକ କଲରା ଖାଇବାକୁ ପସନ୍ଦ କରନ୍ତିନି, କାହିଁକିନା ଏଇଟା ପିତା ଲାଗିଥାଏ। କିନ୍ତୁ ଯଦି ଆପଣମାନେ ଏମିତି ବନେଇବେ, କଲରା ଆପଣଙ୍କର ଟିକେ କମ୍ ପିତା ଲାଗିବ। ତାହେଲେ ଚାଲନ୍ତୁ, ରେସିପି ଆରମ୍ଭ କରିବା। କଲରା ଗୋଟା ଭଜା। କଲରା ଗୋଟା ଭଜା ବନେଇବା ପାଇଁ ଏଇଠି ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଡ଼େଇରେ ଅଳ୍ପ କିଛି ପାଣି ଦେଇକି, ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ପାଣିକୁ ଭଲ ଭାବରେ ଫୁଟିବା ପାଣି ପାଇଁ ଛାଡ଼ି ଫୁଟିଗଲା ଦେଉଛି। ପରେ ସେଥିରେ କଲରାକୁ ଭଲ ଭାବରେ ଧୋଇକି ମଝିରେ ଟିକେ ଚିରା ଲଗେଇକି ଆମେ ସେଇ ପାଣିରେ ଦେଇଦେବା ଆଉ ତାକୁ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖନ୍ତୁ। ଏହାକୁ ସିଝିବା ପାଇଁ କିଛି ସମୟ ଛାଡ଼ି ଦିଅନ୍ତୁ। ତା ମଝିରେ ଆମେ ବନେଇ ନେବା ଗୋଟେ ମସଲା। ମସଲା ବନେଇବା ପାଇଁ ଏଇଠି 2 ଚାମଚ ଧଳା ସୋରିଷ, 1 ଚାମଚ କଳା ସୋରିଷ, ଅଧା ଚାମଚ ଜିରା, ଦୁଇଟି ଶୁଖିଲା ଲଙ୍କା ଦେଇକି ମୁଁ ତାକୁ ପ୍ରାୟ 20ରୁ 25 ମିନିଟ୍ ହେଲା ବତୁରେଇ ରଖିଛି। ଏମିତି କରିବା ଦ୍ୱାରା ଏଇଟା ଭଲ ଭାବରେ ଆପଣଙ୍କର ବାଟି ହେବ। ଆଉ ତାପରେ ଆମେ ଦେଇଦେବା ସେଥିରେ ଅଳ୍ପ କିଛି ରସୁଣ ଆଉ ଅଳ୍ପ ଟିକେ ପାଣି ଦେଇକି ଆମେ ତା'ର ଗୋଟେ ବଢ଼ିଆ ପେଷ୍ଟ ବନେଇ ଆଣିବା। ମସଲା ପେଷ୍ଟ ଆମର ଏଇଠି ପ୍ରସ୍ତୁତ ଅଛି। ଏବେ କ'ଣ କରିବା? ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ଦେବା। ପ୍ୟାନ୍କୁ ଭଲ ଭାବରେ ଗରମ କରିସାରିଲା ପରେ ସେଥିରେ ମୁଁ ଦେଉଛି ସୋରିଷ ତେଲ। ତେଲକୁ ବଢ଼ିଆକି ଟିକେ ଗରମ କରି ନିଅନ୍ତୁ। ତାପରେ ସେଥିରେ ପିଆଜ ଦେଇଦେବା। ପିଆଜ ଯେଉଁ ନେଉଛନ୍ତି, ପୁରା ଛୋଟ ଛୋଟ କରି କାଟିକି ନିଅନ୍ତୁ। ଆଉ ସେଥିରେ ଦେଇଦେବା ଅଳ୍ପ ଟିକେ ଲୁଣ, ଯେମିତିକି ଆମର ପିଆଜ ଭଲ ଭାବରେ ଟିକେ ଜଲ୍ଦି ସିଝିଯିବ। ଆଉ ଦେଇକି ତାକୁ ବଢ଼ିଆକି ଗୋଳେଇବା ଆଉ ପିଆଜକୁ ଟିକେ ହାଲକା ଭାଜି ନେବା। ପିଆଜ ହାଲକା ଭାଜି ହେଇଗଲା ପରେ ସେଥିରେ ଯେଉଁ ମସଲା ବନେଇକି ରଖିଥିଲେ, ସେଇଥିରୁ ଏଇଠୁ ମୁଁ 2-3 ଚାମଚ ଦେଇ ଦେଉଛି। ଆଉ ଏଇ ଯେଉଁ ମସଲା ଯଦି ଆପଣଙ୍କର ବଳି ଯାଉଛି, କିଛି ନାହିଁ, ଆକୁ ଆପଣମାନେ ଫ୍ରିଜରେ ରଖିପାରିବେ ପାଖାପାଖି 8ରୁ 10 ଦିନ, ଯେଉଁଟାକି ଯେତେବେଳେ ଆପଣଙ୍କର ଇଚ୍ଛା ହେବ, ସେତେବେଳେ ବନେଇକି ଖାଇପାରିବେ। ଏବେ ସେଥିରେ ମୁଁ ଦେଇ ଦେଉଛି ହଳଦୀ ଗୁଣ୍ଡ। ଟିକେ କଲର୍ ପାଇଁକା ଏଇଠି ଲଙ୍କା ଗୁଣ୍ଡ ଦେଇଦେଲି। ଆଉ ଅଳ୍ପ କିଛି ପାଣି ଦେଇକି ଆମେ ମସଲାକୁ ଭଲ ଭାବରେ ଏଇଠି କଷି ନେବା। ଆପଣମାନେ ଏଇଠି ଯଦି ଲୁଣ କମ୍ ଅଛି, ଲୁଣ ଆଉ ଟିକେ ଦେଇପାରିବେ। ଏଇଠି ଦେଖନ୍ତୁ, ସୋରିଷ ମସଲା ଆମର ବଢ଼ିଆ ଭାବରେ କଷି ହେଇଗଲାଣି। ଆକୁ ଆଉ ବେଶୀ ସମୟ କଷିବାନି, ଏଇଟା ବେଶୀ କଷିଲେ ପିତା ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିବା ଆଉ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଥଣ୍ଡା ହେଇଗଲାଣି। ଆମେ ଯେଉଁ ସିଝେଇକି ରଖିଥିଲେ କଲରା, ଏଇଠି ବି ବଢ଼ିଆ ଭାବରେ ସିଝି ଯାଇଛି ଆଉ ଇଏ ବି ଥଣ୍ଡା ହେଇଯାଇଛି। ମୁଁ ତାକୁ ଚିପୁଡ଼ିକି ଏମିତି ଗୋଟେ ପ୍ଲେଟ୍କୁ ବାହାର କରି ଆଣିଛି, ଯେମିତିକି ଏଥିରେ ଆଉ କିଛି ବି ପାଣି ନାହିଁ। ଯଦି ପାଣି ରହିଯାଉଛି, ଆପଣମାନେ ତାକୁ ଆପଣମାନେ ଭଲ ଭାବରେ ଚାହିଁଲେ ଟିକେ ଆ ଚିପୁଡ଼ି ମଝିରେ ନିଅନ୍ତୁ। ମସଲା ପୁର ଦେଇକି ବନେଇ ପାରିବେ, ନହେଲେ କଲରାର ମଞ୍ଜିକୁ ଏଇଠି ବାହାର କରିକି ବନେଇ ପାରିବେ। ସେଥିଲାଗି କ'ଣ କରିବେ? ଗୋଟେ ଚାମଚ ସାହାଯ୍ୟରେ କଲରାର ମଞ୍ଜି ସବୁ ବାହାର କରି ନିଅନ୍ତୁ ଆଉ ଏମିତି କଲରାରେ ଆପଣମାନେ ପୁର ଦେଇକି ବନାନ୍ତୁ। କିନ୍ତୁ ଯଦି ଆପଣମାନେ ମଞ୍ଜି ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ କଅଁଳିଆ କଲରା ହେଇଥିଲେ ସେ ମଞ୍ଜି ଦେଇକି ବି ଆପଣ ବନେଇ ପାରିବେ। ଏଇଠି ପୁର ଆମର ଥଣ୍ଡା ହେଇଯାଇଛି ଆଉ କଲରା ବି ଥଣ୍ଡା ହେଇଯାଇଛି। ମୁଁ ସବୁତକ କଲରାରୁ ମଞ୍ଜିକୁ ବାହାର କରିକି ଏମିତି ଅଳ୍ପ ଅଳ୍ପ ସେ ଯେଉଁ ମସଲା ଦେଇକି ତାକୁ ଭଲ ଭାବରେ ଏଇଠି ସିଲ୍ କରିକି ଏଠି ରଖି ନେଉଛି। ଏବେ ଚାଲନ୍ତୁ, ଆମେ ବନେଇବା ଆର ଗୋଟା ଭଜା। କଲରା ଗୋଟା ଭଜା ବନେଇବା ପାଇଁ ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍କୁ ଭଲ ଭାବରେ ଗରମ କରିକି ସେଥିରେ ସୋରିଷ ତେଲ ଦେଇଛି। ତେଲକୁ ପ୍ରଥମେ ଭଲକି ଗରମ କରି ନେଇଛି। ତାପରେ କ'ଣ କରିବା? ସେଥିରେ ଗୋଟି ଗୋଟି କରିକି ଯେଉଁ କଲରାରେ ଆମେ ମସଲା ଦେଇକି ରଖିଥିଲେ, ତାକୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ପୁରା ମିଡ଼ିୟମରେ ରଖନ୍ତୁ। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟକୁ ଏମିତି ଫୋକ୍ ସାହାଯ୍ୟରେ ଲେଉଟେଇ ଦିଅନ୍ତୁ। ଆଉ ପୁରା ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆପଣମାନେ ଏହି କଲରାକୁ ଭାଜି ନିଅନ୍ତୁ। ୟାକୁ ବନେଇବାକୁ ବେଶୀ ସମୟ ଲାଗିବନି ଆପଣମାନଙ୍କୁ, ବହୁତ କମ୍ ସମୟରେ ବନିଯିବ। ଆଉ ଏଇ କଲରାକୁ ଭାଜିକି ବି ଆପଣମାନେ ରଖିପାରିବେ ଫ୍ରିଜରେ, 2-3 ଦିନ ଯାଏ ଆରାମସେ ରହିପାରିବ। ଯେତେବେଳେ ଇଚ୍ଛା କରିବେ, ଗରମ ଗରମ ତାକୁ କରିକି ଖାଇପାରିବେ। ଏଇଠି ଦେଖନ୍ତୁ, ସବୁତକ କଲରାକୁ ମୁଁ ଏଇଠି ଭାଜି ଆଣିଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।